ନମସ୍କାର, ମୁଁ ଚନ୍ଦ୍ରଶେଖର ରଣା। ୟୁଟ୍ୟୁବ୍ ଚ୍ୟାନେଲର ମୋର ଫାଷ୍ଟ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମୋଷ୍ଟ welcome. ମା ମାଟି ଭଗରାଇର ପୁଅ ମୁଁ ଚନ୍ଦ୍ରଶେଖର ରଣା। ସାଗର ଯାହାର ଚରଣ ଧୋଇଛି, ଚିକୁର ସୁବର୍ଣ୍ଣ ନଈ, ସୁନ୍ଦର ଏଇ ଭଗରାଇ ମାଟି, ସୁନ୍ଦର ଏଇ ଭୂଇଁ। ଏ ମାଟିର ଗର୍ବ ଗୌରବର କଥା କିଛି ସମୟ କହିସାରିଲା ପରେ ଏ ୟୁଟ୍ୟୁବ୍ ଚ୍ୟାନେଲର ମୁଖ୍ୟ ବିଷୟ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଜରିଆରେ ଜଣାଇବେ। ଭାଗ୍ୟର ଥିଲେ ଆଜ୍ଞା ଭଗରାଇ, ସାଗର ଯାହାର ଚରଣ ଧୋଇଛି, ଚିକୁର ସୁବର୍ଣ୍ଣ ନଈ, ସୁନ୍ଦର ଆମ ଭଗରାଇ ମାଟି, ସୁନ୍ଦର ଆମ ଭୂଇଁ। ଏ ମାଟିର ଉତ୍ତରରେ ଖଡ଼ି ବଣର ଶବ୍ଦ ସାଇଁ ସାଇଁ ମନମୁଗ୍ଧ ହର। ଭୁଆବନ୍ଧ ଉପକୂଳସ୍ଥ ତାଳ ତମାଳି ବନ, ଯେଉଁଥିରେ କି ବାଇ ଚଢ଼େଇର ବସା, ଚିଁ ଚାଁ ଶବ୍ଦ ମନମୁଗ୍ଧ ହର। ଏଠି ଦକ୍ଷିଣରେ ତାଳ ସାରିର ଲାଲି କଙ୍କଡ଼ାର ମୂର୍ଚ୍ଛନା ମନମୁଗ୍ଧ ହର। ତାଳସାରି ବେଳାଭୂମି ଉପକୂଳସ୍ଥ ଝାଉଁ ବଣର ବଂଶୀ ବାଦନ ସ୍ୱର ପୁନଶ୍ଚ ମନମୁଗ୍ଧ ହର। ଏଠି ଅଛନ୍ତି ଅନାଦି ଅନନ୍ତ କାଳରୁ ବାବା ଚନ୍ଦନେଶ୍ୱର, ଯାହାଙ୍କର ବିଶ୍ୱବିଖ୍ୟାତ ଏ ଚଡ଼କ ମେଳା। ଏଠି ଅଛନ୍ତି ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର, ଯାହାଙ୍କୁ ଦେଖିବା ପାଇଁ ବିଦେଶରୁ ପର୍ଯ୍ୟଟକ ଧାଇଁ ଆସନ୍ତି। ଆଉ ଏଠି ଅଛନ୍ତି ପାତାଳେଶ୍ୱରୀ ମା ନାଇକାଣୀ। ଏଠି ଅଛି ବାରଦେଓ। ଆଉ ଏଠି ଅଛନ୍ତି ଅନାଦି ଅନନ୍ତ କାଳରୁ ଯାହାଙ୍କ ପାଖରେ ଭୋଗ ରାଶି ରାଶି ଲାଗି ଭୋଗରାଇ, ସେ ହେଉଛନ୍ତି ମା ବିଜୟା ବାସୁଳୀ। ସେ ମାଟିରେ ଦିନେ କହି ଯାଇଥିଲେ ଅତୀତର କବି ଗଦରାଇ, "ଅତି ଭଗେ ଭଗରାଇ, ଦିନରେ ଏଠି ବାଲି ତାତେ, ରାତିରେ ଏଠି ମଶା ମତେ।" କିନ୍ତୁ ସେ ଭଗରାଇର ଭୌଗୋଳିକ ଚିତ୍ର ଆଜି ବଦଳି ଯାଇଛି। ଉନ୍ନତିର ଚରମ ସୀମାରେ ଏ ଭଗରାଇର ମାନଚିତ୍ର ଆଜି ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ତେଣୁ ଭାଗ୍ୟରେ ଥିଲେ ଏଇ ଭଗରାଇ, ସେ ଭଗରାଇରେ ମୁଁ ଆଜି ଜନ୍ମ ନେଇଛି। ୟୁଟ୍ୟୁବରେ ମୋର ଗୁଡ଼ାଏ ଚ୍ୟାନେଲ୍ ଥିଲେ ମଧ୍ୟ ଏଇ ଚ୍ୟାନେଲ୍ ଦୀର୍ଘ ଦିନରେ ମୋର ଚ୍ୟାନେଲ୍, କିନ୍ତୁ ଏ ଚ୍ୟାନେଲ୍ ଜରିଆରେ ଗୁଡ଼ାଏ ଭିଜୁଆଲ୍ ମୁଁ ଆପଣମାନଙ୍କ ପାଖରେ ପୋଷ୍ଟ କରିପାରି ନାହିଁ। ସେ ପାଇଁ ମୁଁ ବହୁତ ଦୁଃଖିତ। ଏଇ ଚ୍ୟାନେଲ୍ ଜରିଆରେ ଗୁଡ଼ାଏ ଛାତ୍ରଛାତ୍ରୀ ଉପକୃତ ନିଶ୍ଚିତ ହେବେ, କାହିଁକି ଲର୍ନ ଲଜିକ୍ ଆଣ୍ଡ ଫିଲୋସଫିରେ ପ୍ରଥମ ଯେଉଁ ଚାପ୍ଟର ୱାଇଜ୍ ଗୁଡ଼ାଏ ସବୁ ସିଲାବସ୍ ଅନୁସାରେ ଯେଉଁ ପାଠ୍ୟ ଖସଡ଼ା ଗୁଡ଼ିକ ଆଲୋଚନା ପର୍ଯ୍ୟାଲୋଚନା ହେବ, ତା ସହିତ ଏକ ସ୍ୱାଧୀନତାର ନୂତନ ମୂଲ୍ୟବୋଧ ସମ୍ପର୍କରେ ଯତ୍କିଞ୍ଚିତ ଆଜି ପ୍ରଥମ ଦିନରେ ମୁଁ ଆପଣମାନଙ୍କ ପାଖରେ ଏ ଭିଡ଼ିଓଟି ରଖିବି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା ପର୍ଯ୍ୟାଲୋଚନାକୁ ନିଶ୍ଚିତ ଆସିବୁ। ସ୍ୱାଧୀନତାର ସ୍ୱାଦ ଚାଖୁ ଚାଖୁ ଆମେ ରହିଗଲୁ ଅଧା ବାଟରେ, ଏଇ ପ୍ରସଙ୍ଗ ହେଉଛି ଏହାର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ରହିବ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ। ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜରିଆରେ ତ ଆପଣମାନେ ନିଶ୍ଚିତ ଜଣାଇବେ, ମୋର ଆଶା ଆଉ ବିଶ୍ୱାସ। ତ ଯେଉଁ ସ୍ୱାଧୀନତାର ସ୍ୱାଦ ଚାଖୁ ଚାଖୁ ଆମେ ସମସ୍ତେ ରହିଗଲୁ ଅଧା ବାଟରେ, ତାର ଆଜି ଶୁଭାରମ୍ଭ ମୁଁ କରିବା ପାଇଁ ଯାଉଛି। ଯେଉଁଟା ମୋର ହାତ ଲେଖା କିଛି, ଯେଉଁଟା ମୁଁ ଆପଣମାନଙ୍କୁ ଏ ଭିଜୁଆଲ ଜରିଆରେ ଜଣାଉଛି, ଯଦି ମୋର କିଛି ସେଥିରେ ଭୁଲ ତ୍ରୁଟି ଥିବ, ଆପଣମାନେ ନିଶ୍ଚିତ ଜ୍ଞାନୀ ଗୁଣୀ ହିସାବରେ ଏହାର ସଂଶୋଧନ କରିବେ, ମୋର ଆଶା ଓ ବିଶ୍ୱାସ। ସମୟ ଗଡ଼ି ଚାଲିଯାଏ ସତ, କିନ୍ତୁ ଇତିହାସ ବାନ୍ଧି ରଖେ ଅତୀତର ସେଇ ଅଭୁଲା ସ୍ମୃତି ଗୁଡ଼ିକୁ ତାର ବକ୍ଷ ଦେଶରେ, କେତେ ଯତ୍ନରେ, କେତେ ଆଦରରେ। ଇତିହାସ ବାନ୍ଧି ରଖିଥିବା ସେଇ ବନ୍ଧା ପୁଟୁଳିକୁ ଖୋଲିଲେ ଜଣାଯାଏ କେତେ କଷ୍ଟ ଲବ୍ଧ ଥିଲା ସେଇ ଆମର ସ୍ୱାଧୀନତା। ସ୍ୱର୍ଣ୍ଣ ପଶ୍ଚିମ ଭାରତ ଦିନେ ବହୁଧନ ଲିପ୍ସା ବିଦେଶୀ ବେପାରୀଙ୍କ ଦୃଷ୍ଟିକୁ ଦିନେ ଆକୃଷ୍ଟ କରିଦେଇଥିଲା। ହୁନ୍, କୁଷାଣ, ମୋଗଲ, ମରହଟ୍ଟା ଓ ଇଂରେଜ କେହି ବାଦ ଦେଇନଥିଲେ ଏଇ ବହୁମୂଲ୍ୟ ଧନ ସମ୍ପତ୍ତିକୁ ଅପହରଣ କରିବାକୁ, ନିର୍ଯାତନା କରିବାକୁ ଭୁଲି ନଥିଲେ ଏଇ ଭାରତ ମାତାକୁ। ପରିଶେଷରେ କଳା ମିଟି ମିଟି ଅନ୍ଧକାରକୁ ଅପସାରିତ କରି ଯେତେବେଳେ ଆମେ ସମସ୍ତେ ନୂତନ ସୂର୍ଯ୍ୟାଲୋକ ପାଇଲୁ, ସେଦିନ ଥିଲା 1947 ମସିହା ଅଗଷ୍ଟ 15 ତାରିଖ। ଏ କଥା ଅଦ୍ୟାବଧି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ନୂତନ ସ୍ୱାଧୀନତାର ଆଲୋକ ଆମେ ପାଇଲୁ। ଭାରତ ହେଇଗଲା ସ୍ୱାଧୀନ। ସ୍ୱାଧୀନ ଭାରତ ବର୍ଷର ସେଦିନ ପଣ୍ଡିତ ଜବାହରଲାଲ ନେହେରୁ ଶପଥ ଗ୍ରହଣ କରିଥିଲେ। ଦେଶରେ କୃଷି, ଶିକ୍ଷା, ବାଣିଜ୍ୟ, ଚିକିତ୍ସା, କଳକାରଖାନାରେ, ଶିଳ୍ପରେ ଆଗେଇ ଚାଲିଲା ଆମ ଦେଶ। ଆମ ଦେଶ ଆଗେ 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 ବହୁତ ଆଗକୁ ଗଲା, କିନ୍ତୁ କ'ଣ ଲାଭ ମିଳିଲା କହିଲେ ଆପଣମାନେ? ଆଜି ଯେଉଁ ଭାରତ ବର୍ଷର ସ୍ୱାଧୀନତା, ଆଜି ପାନ ଦୋକାନରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଶୌଚାଳୟରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଦୁର୍ନୀତି ଭ୍ରଷ୍ଟାଚାର ଭାରତରେ ପରିପୂର୍ଣ୍ଣ। ଆଜି ଭାରତ ମାତା କାନ୍ଦୁଛି, ଅନାଇ ବସିଛି, ସତରେ କ'ଣ ମୋ ସୁବାସ ଫେରି ଆସିବ? ଆଜି ପାଇଁ ଏତିକି। ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ପୋଷ୍ଟ ହେବ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।